Hello everyone, welcome to my channel. ସମସ୍ତଙ୍କୁ ନିଜ ପାଇଁ ଟିମ୍, ଯିଏ ଛୋଟ ବିଜନେସ୍ କରୁ କି ବଡ଼ ବିଜନେସ୍ କରୁ, ଅଫିସରେ କାମ କରୁ କି ଘରେ ରହୁ, ସମସ୍ତଙ୍କୁ ଗୋଟିଏ ଟିମ୍ର ଦରକାର ହେଇଥାଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସେ ବିଷୟରେ କହିବି। ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ ସେଇମାନଙ୍କ ପାଇଁ ଯେଉଁମାନେ ଡାଇରେକ୍ଟ ସେଲିଂରେ କାମ କରନ୍ତି। ତାଙ୍କର ମେନ୍ ଆଣ୍ଡ ଫାଷ୍ଟ ୱେପନ୍ ହେଲା ଟିମ୍। ମୁଁ ସେ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଆପଣଙ୍କ ପାଇଁ ଅଟେ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, ଆପଣ ଏହାକୁ ଜରୁର ଦେଖନ୍ତୁ। ଠିକ ଅଛି, ଚାଲନ୍ତୁ। ଆପଣ ଯଦି ମୋ ଚ୍ୟାନେଲ କରି ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏଇ ରିଲେଟେଡ୍ ଯେଉଁ ଭିଡ଼ିଓ ମୁଁ ବନେଇବି ଆଗକୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ସବୁଠୁ ବଡ଼ କଥା ହେଲା, ଯେତେ ବଡ଼ ସ୍ୱପ୍ନ ସେତେ ବଡ଼ ଟିମ୍ ହେବ। ତେଣୁ ଟିମ୍ କେମିତି ବନେଇବେ, ସେଥିପାଇଁ କିଛି ଟିପ୍ସ। ଠିକ ଅଛି? ଠିକ ଅଛି। ତ ସର୍ବପ୍ରଥମେ ଆପଣ ବାଛିବେ କାହାକୁ ନା ରାଇଟ୍ ପିପୁଲକୁ ଇନଭାଇଟ୍, ଯେଉଁମାନଙ୍କର ଡାଇରେକ୍ଟ ସେଲିଂ କରିବାରେ ଇଣ୍ଟରେଷ୍ଟେଡ ଥିବେ। ତ ସେମାନେ କିଛି କରିବେ ବୋଲି ତାଙ୍କର ଗୋଟେ ନିଷ୍ପତ୍ତି ଥାଏ। ନହେଲେ ଆମେ ସମସ୍ତଙ୍କୁ କହିଲେ ସେଟା କାମ ଦିଏନି, କାହିଁକି ନା ସେମାନେ ଆପଣଙ୍କୁ ମନା କରିଦେଲେ ଆପଣ ହତାଶ ହେଇଯିବେ, ଇଚ୍ଛା ହେବନି ଆଗକୁ ବଢିବାକୁ। ଦେଖ, ଯେଉଁମାନଙ୍କର ବଡ଼ ବିଜନେସ୍ ଅଛି, ସେମାନେ ବଡ଼ ବଡ଼ ଷ୍ଟ୍ରାଟେଜି ଆପଣେଇଛନ୍ତି। ଆପଣଙ୍କ ମୁଣ୍ଡରେ ଭର୍ତ୍ତି କରିବାକୁ ହେବ, ଯେଉଁ ଲୋକଙ୍କୁ ଦଳ ପାଇଁ ଡାକିଛନ୍ତି, ସେମାନେ ମାଇଣ୍ଡ ସେମାନଙ୍କ ମାଇଣ୍ଡ ସେଟ୍ କେମିତି, ମାନେ ଦକ୍ଷତାପୂର୍ଣ୍ଣ କି ନୁହେଁ, କେମିତି କାମ କରିବେ କଣ, ଆପଣଙ୍କୁ ସେ ବିଷୟରେ ଜଜ୍ କରିବାକୁ ଅଛି। ତାପରେ ବେଷ୍ଟ ଆପଣଙ୍କୁ ବାଛି ସେଇ ଲୋକମାନଙ୍କୁ ଡାକିବେ। ବହୁତ କମ୍ ଲୋକ ସକ୍ସେସଫୁଲ ହେଇଥାନ୍ତି, କାରଣ ନାଁ ଶୁଣି ଶୁଣି ବହୁତ ଲୋକ ଛାଡ଼ି ଦିଅନ୍ତି, ରାଇଟ୍? ଆଉ ଯେଉଁମାନେ ଶୁଣିଥାନ୍ତି, ସେମାନେ ଏକ ବଡ଼ ସକ୍ସେସଫୁଲ ପର୍ସନ, ଯାହାକି ସମସ୍ତଙ୍କ ପାଇଁ ବ୍ରାଣ୍ଡ ହେଇ ଛିଡ଼ା ହୁଅନ୍ତି। ମେନ୍ କଥା ହେଲା, ଆପଣ ଦଳକୁ ଯେଉଁ ଲୋକଙ୍କୁ ଡାକିଥିବେ, ସେମାନଙ୍କୁ ଭଲ ଭାବେ ଟ୍ରେନିଂ ଦିଅ। ଯଦି ନ ଦେଇପାରୁଛ, ତେବେ ବଡ଼ ବଡ଼ ଡାଇରେକ୍ଟ ସେଲିଂ ପର୍ସନ ପାଖକୁ ଯାଇ ତାଙ୍କୁ ଆପ୍ରୋଚ୍ କରି ନିଜ ଦଳରେ ସାମିଲ ହେବା ପାଇଁ କି ତାଙ୍କୁ ଇନଭାଇଟ୍ କର। ସେମାନେ ଆପଣଙ୍କୁ ଭଲ ଭାବେ ଶିଖେଇବେ। ଠିକ ଅଛି? ତାଙ୍କୁ ନିଜ ପଟକୁ ଡାକ। ତାପରେ ହେଲା, ନିଜକୁ ଏକ ଉନ୍ନତି ଧରଣର ବନାଅ। ଯାଇ ତାଇ କହିଦେଲେ କେହି ଆସିବେନି। ନିଜକୁ ଆଗେ ଡେଭଲପ କର, ତାପରେ ସେମାନଙ୍କୁ ଡେଭଲପ କର। ତାପରେ ନିଜକୁ ଆକାଉଣ୍ଟେବିଲିଟି ବନାଅ। ତା ମାନେ ହେଲା, ନିଜେ ସିଦ୍ଧାନ୍ତ ନିଅ ଯେ ମୁଁ ଏଇ କାମ କରିବି, ମୁଁ ସମସ୍ତଙ୍କୁ ଟିମକୁ ଆଣିବି, ଯେଉଁମାନେ ରାଇଟ୍ ପର୍ସନ ସେମାନଙ୍କୁ ହିଁ ଟିମରେ ବାଛିକି ଆଣିବି, ସେମାନେ ମୋ ସହିତ ମିଶି କାମ କରିବେ, ମୋର କାମଟିକୁ ଆଗେଇ ନେବେ ଏବଂ ଆମେ ଏକ ସକ୍ସେସଫୁଲ ଦଳ ଗଠନ କରି ଏଥିରେ କାମ କରିବୁ ଆଉ ନିଜେ ଗୋଟେ ପ୍ରଫେସନାଲି ଏ କାମକୁ କରି ନିଜେ ଏକ ସ୍ୱତନ୍ତ୍ର ଭାବେ ଗୋଟେ ପାୱାରଫୁଲ ମ୍ୟାନ୍ ହେଇପାରିବ। କାମ କରିବି ମାନେ ଏଇଆ ନୁହେଁ ଯେ ଆଜି କରିଦେଲି, କାଲି ଛାଡ଼ିଦେବି, ତା ପରଦିନ କରିବି, ତା ପରଦିନ ନହେଲେ ତା ପରଦିନ କରିବି। ଏଇ ଯୋଉ ଅଳସୁଆମି ଗୁଣ ଗୁଡ଼ିକ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଠିକ ଅଛି? ତ କାମ କରିବା ମାନେ କାମ କରିବି, ହଁ କରିବି, କାଲି କରିବି, ପରଦିନ କରିବି, ଏସବୁ ଚଳିବ ନାହିଁ। ଆପଣ ସିଦ୍ଧାନ୍ତ କରିବେ ଯେ ବର୍ତ୍ତମାନ ମୁଁ ଏ କାମକୁ କରିବି ମାନେ କରିବି। ମତେ ଯେତେ ନେଗେଟିଭିଟି ଆସୁ କି ଯାହା କରୁ, ମୁଁ କେବେ ଏ କାମକୁ ତ୍ୟାଗ କରିବି ନାହିଁ। ଠିକ ଅଛି? ହେଲେ ଏହା ହୁଅନ୍ତି, ଏଇଭଳିଆ ହୁଅନ୍ତି ଯଦି ଆପଣମାନେ, ତାହେଲେ ଠିକ ଅଛି। ବନ୍ଧୁମାନେ, ଆପଣମାନେ କଣ କରିବେ? ଯଦି ଡାଇରେକ୍ଟ ସେଲିଂରେ କାମ କରିବାକୁ ଇଚ୍ଛା କରୁଛନ୍ତି, ମୋର ଉପରେ ଦିଆଯାଇଥିବା ନମ୍ବର ସହିତ ଯୋଡ଼ି ହୁଅନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଫଳରେ ମୁଁ ଏଇ ରିଲେଟେଡ୍ ଭିଡ଼ିଓ ଆଗକୁ ଯେଉଁ ବନାଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଏକ ସକ୍ସେସଫୁଲ ଡାଇରେକ୍ଟ ସେଲିଂ ବିଜନେସରେ ବିଜନେସ୍ ଓନର ହୋଇ ଠିଆ ହେବେ ଆଉ ଆପଣ ନିଶ୍ଚିନ୍ତ ଭାବେ ନିଜକୁ ଏକ ବ୍ରାଣ୍ଡ ଆମ୍ବାସଡ଼ର ବନେଇ ପାରିବେ, ଯାହାଫଳରେ 10 ଜଣଙ୍କ ଆଗରେ ବି ଠିଆ ହେଲେ ଆପଣ ବାରି ହେଇଯିବେ। ତ ସକ୍ସେସଫୁଲ ଟିମ୍ ବିଲ୍ଡିଂ କରିବା ପାଇଁ ପ୍ରଥମେ ଆପଣଙ୍କୁ ସିଦ୍ଧାନ୍ତ ନେବାକୁ ପଡ଼ିବ। ତାପରେ ରାଇଟ୍ ପିପୁଲ ମାନଙ୍କୁ ଇନଭାଇଟ୍ କରିକି ଟିମ୍ ବନେଇବାକୁ ପଡ଼ିବ। ଠିକ ଅଛି? ତ ଏଇ ସବୁ ଗୁଡ଼ିକ କିପରି ହେବ ନା, ସଠିକ ଭାବରେ ଆପଣ ଯଦି ଲର୍ଣ୍ଣିଂ ନେବେ। ତ ନଲେଜ ନଥିଲେ କୌଣସି ଜିନିଷ ହାସଲ କରି ହେବ ନାହିଁ। ତ ପ୍ରଥମେ ଆପଣଙ୍କୁ ନଲେଜ ଦରକାର। ନଲେଜ କେଉଁଠି ଆସିବ ନା, ଆପଣ ସେଇ ରିଲେଟେଡ ଲୋକଙ୍କ ସହିତ ଯୋଡ଼ି ହେଲେ କଥାଟିକୁ ଶିଖିବେ। କେବେ ନେଗେଟିଭିଟି ହେବେନି। ଏ ଜିନିଷକୁ ଆପଣ ମନ ଭିତରେ ମାଇଣ୍ଡ ସେଟ୍ କରିବେ ଯେ ହଁ, ମୁଁ ଏଇ କାମ କରିବି। ତ ହଜାରେ ଆପଣଙ୍କୁ ବିରୋଧ କଲେ ବି ଆପଣ ସେ କାମଟିକୁ ଆଗେଇ ନେବେ। ଠିକ ଅଛି? ତ ଦର୍ଶକ ବନ୍ଧୁ, ଆପଣ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ କାମ କରିବାକୁ ଇଚ୍ଛା କରନ୍ତି, ମୋର ନମ୍ବରରେ କଣ୍ଟାକ୍ଟ କରି ମୋ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଆପଣଙ୍କୁ ଭଲ ଭାବରେ ଟ୍ରେନିଂ ଦେଇକି ଏ ବିଷୟରେ, ଡାଇରେକ୍ଟ ସେଲିଂ ବିଷୟରେ ଆପଣଙ୍କୁ ବୁଝେଇବି ଆଉ ଶିଖେଇବି ଆଉ ମୋ ଟିମ୍ ସହିତ ଯୋଡ଼ି ଆପଣମାନଙ୍କୁ କାମ ଶିଖେଇବି।